ଭିଜିଲାନ୍ସ ଜାଲରେ କଳାହାଣ୍ଡି ଜିଲ୍ଲାର ଦୁଇ ଶ୍ରମ ବିଭାଗର ଅଧିକାରୀ। କଳାହାଣ୍ଡି ଜିଲ୍ଲା ଶ୍ରମ ବିଭାଗର ଦୁଇଜଣ ବରିଷ୍ଠ ଅଧିକାରୀ ସୋମବାର ଶ୍ରମିକ ଲାଇସେନ୍ସ ନବୀକରଣ ପାଇଁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଧରାପଡ଼ିଛନ୍ତି। ସେମାନେ ହେଲେ ଶ୍ରମ ବିଭାଗ ଡିଭିଜନାଲ ଶ୍ରମ ଆୟୁକ୍ତ ପ୍ରଦୀପ ମହାନ୍ତି ଏବଂ ଗ୍ରାମୀଣ ଶ୍ରମ ନିରୀକ୍ଷକ ଜୟନ୍ତ କୁମାର ପଣ୍ଡା। ସୂଚନା ଅନୁଯାୟୀ ଡାକ୍ତର ତରାଇ ନାମକ ଜଣେ ବ୍ୟକ୍ତି ଶ୍ରମିକ ଯୋଗାଣ ପାଇଁ ଶ୍ରମ ବିଭାଗରେ ଲାଇସେନ୍ସ ନବୀକରଣ ପାଇଁ ଆବେଦନ କରିଥିଲେ। ଶ୍ରମ ବିଭାଗ ଅଧିକାରୀମାନେ ଶ୍ରମିକ ଲାଇସେନ୍ସ ନବୀକରଣ ସକାଶେ 30,000 ଟଙ୍କା ଲାଞ୍ଚ ମାଗି ତରାଇଙ୍କୁ ହଇରାଣ କରିଥିଲେ। ଶେଷରେ ତରାଇ ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। କଳାହାଣ୍ଡି ଭିଜିଲାନ୍ସ ବିଭାଗ ଦ୍ୱାରା ଉକ୍ତ ଦୁଇଜଣ ସରକାରୀ କର୍ମଚାରୀ ଗିରଫ ହୋଇଥିବା ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦ ପ୍ରକାଶ କରିଛନ୍ତି। ଡାକ୍ତର ତରାଇ ତାଙ୍କ ଘର ଖଲିକୋଟ ଏବଂ ସେ ଲେବର ଲାଇସେନ୍ସର ରିନୁଏଲ୍ ପାଇଁ ଆବେଦନ କରିଥିଲେ ଏବଂ ସେହି ସଂକ୍ରାନ୍ତରେ କୋରାପୁଟ ଡିଭିଜନ ଜୟପୁରରେ ଗୋଟେ ମାମଲା ରୁଜୁ କରାଯାଇଛି। ତାଙ୍କର ଅଭିଯୋଗ ଥିଲା ଲେବର ଅଫିସର ଏବଂ ରୁରାଲ ଲେବର ଇନ୍ସପେକ୍ଟର ଜୟନ୍ତ କୁମାର ପଣ୍ଡା ତାଙ୍କୁ 30,000 ଟଙ୍କା ଲାଞ୍ଚ ମାଗିଥିଲେ ଏବଂ ଆଜି ଲାଞ୍ଚ ନେଲା ସମୟରେ ତାଙ୍କୁ ଆମେ ରେଡ୍ ହ୍ୟାଣ୍ଡେଡ୍ ଗିରଫ କରିଛୁ ଏବଂ ଏ ଲେବର କମିଶନର ଯିଏ ଅଛନ୍ତି ପ୍ରଦୀପ କୁମାର ମହାନ୍ତି ତାଙ୍କର ଇନଭଲ୍ଭମେଣ୍ଟଟା ବର୍ତ୍ତମାନ ଭେରିଫିକେସନ୍ ଚାଲିଛି। ଆଜ୍ଞା ନାଇଁ ଆମେ ତାଙ୍କର ଭେରିଫିକେସନ୍ଟା ଭେରିଫାଏ କରୁଛୁ ତାଙ୍କର ଇନଭଲ୍ଭମେଣ୍ଟ କେତେ ଅଛି। ଯଦି ଇନଭଲ୍ଭମେଣ୍ଟ ତାଙ୍କର ପ୍ରମାଣ ଆସିବ ତାହେଲେ ତାଙ୍କୁ ମଧ୍ୟ ଆମେ ଗିରଫ କରିବୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଟାଇମ୍ସ।